ଭଗବାନଙ୍କ ପୂଜା ପାଇଁ ପୁଷ୍ପ ଚୟନକୁ ନେଇ ବା ଫୁଲ ତୋଳିବାକୁ ନେଇ ବିଭିନ୍ନ ପ୍ରକାର ପ୍ରଶ୍ନ ବେଳେବେଳେ ଆମ ମନକୁ ଆନ୍ଦୋଳିତ କରିଥାଏ। କିଛି ପ୍ରଶ୍ନର ଉତ୍ତର ଆମେ ପାଇଯାଇଥାଉ, କିଛି ପ୍ରଶ୍ନର ଉତ୍ତର ମିଳିନଥାଏ। ତ ଆମେ ଯେମିତିକି କିଛି ପ୍ରଶ୍ନ ରହିଛି, ଆମେ ସ୍ନାନ ପୂର୍ବରୁ ଫୁଲ ତୋଳିବା ନା ସ୍ନାନ ପରେ ଫୁଲ ତୋଳିବା, କେଉଁ ପ୍ରକାର ଫୁଲକୁ ଆମେ ତୋଳିକି ଭଗବାନଙ୍କୁ ଲାଗି କରିପାରିବା, କେଉଁ ଫୁଲକୁ ଭଗବାନଙ୍କୁ ଲାଗି କରିପାରିବା ନାହିଁ, ବାସି ଫୁଲ ପୂଜା ହେବ ନା ହେବନି, ଆଉ ଫୁଲ ନଥିଲେ, ଟୋଟାଲି ଫୁଲ ନଥିଲେ ଆମେ କିପରି ପୂଜା କରିବା ଭଗବାନଙ୍କର। ଏହିସବୁ ପ୍ରଶ୍ନର କିଛି କିଛି ଉତ୍ତର ଏ ଭିଡ଼ିଓରେ ରହିଛି। ଜାଣିବା ପୂର୍ବରୁ ବିଶ୍ୱାସ ମୂଳ ଏ ଜଗତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ କହିବି, ଫୁଲ ମୁଖ୍ୟତଃ ଆମେ ସ୍ନାନ ପୂର୍ବରୁ ସବୁବେଳେ ତୋଳିବା। ସକାଳ ପୂଜା ପାଇଁ ଯେତେବେଳେ ଆମେ ପୁଷ୍ପ ଚୟନ କରିବା ପାଇଁ ଯାଉଛନ୍ତି ବା ଫୁଲ ତୋଳିବା ପାଇଁ ଯାଉଛନ୍ତି, ଆମେ ସବୁବେଳେ ଲକ୍ଷ୍ୟ ରଖିବେ ସ୍ନାନ ପୂର୍ବରୁ ହିଁ ଫୁଲ ତୋଳିବା। କିଛି କିଛି ଜାଗାରେ କୁହାଯାଏ ଯେ ସ୍ନାନ ପରେ ଫୁଲ ତୋଳିବା ପାଇଁ, କିନ୍ତୁ ଧର ଆମେ ମଧ୍ୟାହ୍ନ ପରେ ଆମର କୌଣସି ଜାଗାରେ ଫୁଲ ତୋଳିବାର ଆବଶ୍ୟକତା ରହିଲା ବା ଫୁଲ ନେଇ ଭଗବାନଙ୍କ ପୂଜା ପାଇଁ ଫୁଲ ନେଇଯିବାର ଆବଶ୍ୟକତା ରହିଲା, ସେତେବେଳେ ମଧ୍ୟାହ୍ନ ପରେ ଆମେ ତ ନିଶ୍ଚିତ ସ୍ନାନ ସାରିଥିବା, ତ ସେ କ୍ଷେତ୍ରରେ ଆମେ ସ୍ନାନ ପରେ ଫୁଲ ଚୟନ କରିପାରିବା। କିନ୍ତୁ ସକାଳ ପୂଜା ପାଇଁ ସବୁବେଳେ ଶ୍ରେଷ୍ଠ କଥା ହେଉଛି ଆମେ ସ୍ନାନ ପୂର୍ବରୁ ହିଁ ଫୁଲ ତୋଳିବା। ତେବେ ଏଇଠି କହିବା କେଉଁ ଫୁଲ ଆମେ ତୋଳିବା। ଯେଉଁ ଫୁଲ ଖଣ୍ଡିତ ହୋଇନଥିବ, ସଜ ଫୁଲ, ସତେଜ ଫୁଲ, ଏଇଭଳି ଫୁଲ ତୋଳି ଭଗବାନଙ୍କୁ ଲାଗି କରିବା। କଢ଼ି ଆମେ ଭଗବାନଙ୍କୁ କଢ଼ି ତୋଳିକି ତାକୁ ପ୍ରସ୍ଫୁଟିତ କରିକି କୃତ୍ରିମ ଉପାୟରେ ବା ଅପ୍ରାକୃତିକ ଉପାୟରେ ଭଗବାନଙ୍କୁ ଲାଗି କରିବା ମହାପାପ ହୋଇଥାଏ। କାହିଁକିନା ଫୁଲ ପ୍ରାକୃତିକ ଭାବେ ଗଛରେ ହିଁ ଫୁଟିବା ଉଚିତ, କିନ୍ତୁ ଆମେ ତାକୁ ତୋଳି ଆଣି ଅପ୍ରାକୃତିକ ଅବସ୍ଥାରେ ଫୁଟାଇ ଭଗବାନଙ୍କୁ ଲାଗି କରିବା କେବେ ବି ଉଚିତ ନୁହେଁ। ଯେଉଁ ଫୁଲରେ ଜଉ ଲାଗିଥିବ, ପୋକ ଖାଇଯାଇଥିବ, ତାର ପାଖୁଡ଼ା ଛିଣ୍ଡି ଯାଇଥିବ ବା ତଳେ ପଡ଼ିଯାଇଥିବ, ସେ ଫୁଲକୁ ଆଣିକି ଏବେ ଆମେ ଭଗବାନଙ୍କ ପୂଜାରେ ଲାଗି କରିପାରିବା ନାହିଁ। ତେବେ ଏବେ ପ୍ରଶ୍ନ ଆସେ, ବାସି ଫୁଲ ପୂଜା ହେବ ନା ନାହିଁ? ବାସି ଫୁଲ, କିଛି ଫୁଲ ଅଛି ଯାହା ଭଗବାନଙ୍କ ପାଇଁ ବାସି ନୁହେଁ। ବାସି ନୁହେଁ ଅର୍ଥାତ୍ ଧର ଆମ ପାଖରେ ଫୁଲ ତୋଳିବାର ସାଧନ ନାହିଁ ବା ସୁବିଧା ନାହିଁ, ସେତେବେଳେ ଆମେ ବଜାରରୁ ଫୁଲ କିଣିକି ଆଣିଥାଉ। ବଜାରରୁ ଯେତେବେଳେ ଫୁଲ କିଣିକି ଆଣିଥାଉ, ସେ ଫୁଲକୁ ଆମେ କ'ଣ କରିଥାଉ ନା ଫ୍ରିଜରେ ରଖିଦେଇକି 2-4 ଦିନ ପର୍ଯ୍ୟନ୍ତ ପୂଜା କରିଥାଉ। ନା ଆଜ୍ଞା, ସେପରି କରିବା ଅନୁଚିତ। ଆମେ ବଜାରରୁ ଯଦି ଫୁଲ ତୋଳିକି ଆଣୁଛନ୍ତି, ସେଇଦିନ ରଖିବା, ତା ପରଦିନ ଆମେ ପୂଜା କରିପାରିବା, କିନ୍ତୁ ଏମିତି 3-4 ଦିନ ପର୍ଯ୍ୟନ୍ତ ସେ ଫୁଲକୁ ଭଗବାନଙ୍କ ପୂଜା କେବେ କରିବା ଉଚିତ ନୁହେଁ। ଏହା ଛଡ଼ା ଯେତେବେଳେ ଆମେ ଫୁଲ ତୋଳିବା, ଲକ୍ଷ୍ୟ କରିବା ସେ ଫୁଲ ପୋକ ଖାଇନଥିବ, ଫୁଲର ପାଖୁଡ଼ା ଛିଡ଼ି ନଥିବ, ଫୁଲରେ ଜଉ ଲାଗିନଥିବ ବା ସେ ଫୁଲଟି ତଳେ ପଡ଼ିନଥିବ। ଏହିପରି ଫୁଲ ମଧ୍ୟ ଭଗବାନଙ୍କୁ ଲାଗି କରିବା ଉଚିତ ନୁହେଁ ବା ତୋଳିବା ଉଚିତ ନୁହେଁ। ଏବେ ଜାଣିବା ଫୁଲ ନଥିଲେ ଆମେ କିପରି ପୂଜା କରିବା। ଆମ ପାଖରେ ଫୁଲ ନାହିଁ ବା ଫୁଲ ଗଛ ନାହିଁ ବା ଆମେ ଫୁଲ ସଂଗ୍ରହ କରିପାରୁନେ କୌଣସି କାରଣବଶତଃ, ତେବେ ସେଦିନ ପୂଜା କେମିତି କରିବା? ଆମେ ସେଦିନ ଏହିପରି ପୂଜା କରିପାରିବା ଯେ ଫୁଲ ବ୍ୟତୀତ ଭଗବାନଙ୍କୁ ଆଉ କିଛି ମଧ୍ୟ ବସ୍ତୁ ପ୍ରିୟ ହୋଇଥାଏ, ଯେମିତି ବେଲପତ୍ର, ତୁଳସୀ ପତ୍ର, ଦୁବ। ଭଗବାନ ଗଣେଶଙ୍କୁ ଆମେ ଦୁବ ଅର୍ପଣ କରିପାରିବା। ଯେଉଁମାନେ ତୁଳସୀ ଭୋଗୀ ଦେବାଦେବୀ ଅଛନ୍ତି, ସେମାନଙ୍କୁ ତୁଳସୀ ଅର୍ପଣ କରିପାରିବା। ଯେଉଁ ଭଗବାନଙ୍କୁ ବେଲପତ୍ର ପ୍ରିୟ, ତାଙ୍କୁ ବେଲପତ୍ର ମଧ୍ୟ ଅର୍ପଣ କରିକି ପୂଜା ଅର୍ଚ୍ଚନା କରିପାରିବା। ଏହା ଛଡ଼ା ଆଉ ଗୋଟିଏ କଥା କହିବି, ଆମେ ମାନସିକ ପୂଜା ମଧ୍ୟ କରିପାରିବା। ମାନସିକ ପୂଜା ସର୍ବଶ୍ରେଷ୍ଠ ପୂଜା ବୋଲି କୁହାଯାଏ। ମାନସିକ ପୂଜା ଅର୍ଥାତ୍ ମନେ ମନେ କଳ୍ପନା କରି ଆମେ ପୂଜା କରିବା। ମନେ ମନେ କଳ୍ପନା କରି ଆମେ ଫୁଲ ତୋଳୁଛେ, ଫୁଲ ଆଣି ଭଗବାନଙ୍କୁ ଅର୍ପଣ କରୁଛେ, ଯେଉଁ ଭଗବାନଙ୍କର ଯେଉଁ ଫୁଲ ପ୍ରିୟ ଆମେ ସେଇ ଫୁଲ ଆଣି ତାଙ୍କୁ ଅର୍ପଣ କରୁଛେ। ଏହିପରି ମାନସିକ ପୂଜା ମଧ୍ୟ ଆମେ କରିପାରିବା, ଯାହା ଶ୍ରେଷ୍ଠ ପୂଜା, ଭଗବାନଙ୍କୁ ଅତି ପ୍ରିୟ ହୋଇଥାଏ ଏବଂ ଭଗବାନ ତାକୁ ମଧ୍ୟ ସ୍ୱୀକାର କରିଥାନ୍ତି। ଏହିପରି ମଧ୍ୟ ଆମେ କରିପାରିବା। ତାପରେ କହିବା ଆମେ ବେଲପତ୍ର, ତୁଳସୀ ପତ୍ର ଚୟନର କଥା। ବେଲପତ୍ର, ତୁଳସୀ ପତ୍ରକୁ ଆମେ ସ୍ନାନ ପରେ ହିଁ ତୋଳିପାରିବା। ବେଲପତ୍ର, ତୁଳସୀ ପତ୍ର ସ୍ନାନ ପରେ ତୋଳିପାରିବା। ବେଲପତ୍ରକୁ 21 ଦିନ ପର୍ଯ୍ୟନ୍ତ ଆମେ ରଖିକି ପୂଜା ମଧ୍ୟ କରିପାରିବା, ତାହା ବାସି ହୁଏ ନାହିଁ। ଏମିତିକି ଶିବଲିଙ୍ଗରେ ଚଢ଼ା ହେଇଥିବା ବେଲପତ୍ରକୁ ଧୋଇକି ମଧ୍ୟ ପୁନର୍ବାର ପୂଜାରେ ଲାଗି କରାଯାଇଥାଏ। ତୁଳସୀ ପତ୍ର ମଧ୍ୟ ଶୁଖିଗଲେ କେବେ ବି ବାସି ବୋଲି ତାକୁ ଧରାଯାଏ ନାହିଁ। ତୁଳସୀ ପତ୍ର ମଧ୍ୟ ଶୁଖିଗଲା ପରେ ବି ତାକୁ ପୂଜା ଆମେ କରିପାରିବା। ଏବେ ଦୁବ ଚୟନ। ଦୁବ ଯେତେବେଳେ ଆମେ ଚୟନ କରୁଛେ, ଫୁଲ ଚୟନ କରୁଛେ ବା ବେଲପତ୍ର ଚୟନ କରୁଛେ, ଆମର ତର୍ଜନୀ ଆଙ୍ଗୁଠି ଲଗାଇବା ନାହିଁ। ସବୁବେଳେ ମନେ ରଖିବା, ତର୍ଜନୀ ଆଙ୍ଗୁଠିକୁ ଛାଡ଼ିକି ଆମେ ପୂଜା ପାଠ କଲାବେଳେ ଯେଉଁ ଦୁବ, ଫୁଲ, ପତ୍ର ଚୟନ କରୁଛନ୍ତି, ତର୍ଜନୀ ଆଙ୍ଗୁଠିକୁ ସ୍ପର୍ଶ କରିବା ନାହିଁ ବା ବିଶି ଆଙ୍ଗୁଠିକୁ ସ୍ପର୍ଶ ନ କରି ଆମେ ତୋଳିବା ଏବଂ ଭଗବାନଙ୍କୁ ଅର୍ପଣ କଲାବେଳେ ମଧ୍ୟ ବିଶୁ ଆଙ୍ଗୁଠିକୁ ସ୍ପର୍ଶ କରିବା ନାହିଁ। କିନ୍ତୁ ଭଗବାନଙ୍କ ଠାରୁ ଯେତେବେଳେ ଆମେ ସେସବୁ କାଢ଼ୁଛନ୍ତି, ସେତେବେଳେ ବିଶି ଆଙ୍ଗୁଠି ଲଗାଇ କାଢ଼ିପାରିବା, କିନ୍ତୁ ଭଗବାନଙ୍କୁ ଦେଲାବେଳେ ବା ଫୁଲ ଚୟନ କଲାବେଳେ ଆମେ ବିଶି ଆଙ୍ଗୁଠି ଲଗାଇ ଚୟନ କରିପାରିବା ନାହିଁ। ଏବଂ ଫୁଲ, କିଛି ଫୁଲ ରହିଛି, ବେଲପତ୍ର, ଏସବୁର ଡେମ୍ଫ ଛିଣ୍ଡେଇ ଭଗବାନଙ୍କୁ ସବୁବେଳେ ଅର୍ପଣ କରିବା। ତା ଛଡ଼ା ବେଲପତ୍ର ବା ତୁଳସୀ ପତ୍ରକୁ ନିଶ୍ଚିତ ଦିନମାନଙ୍କରେ ଆମେ ତୋଳିବା ନାହିଁ। ଯେଉଁଦିନ ତୋଳିବା ପାଇଁ ବାରଣ କରାହେଇଛି ଆମେ ତୋଳିବାନି, ତା ପୂର୍ବରୁ ଆମେ ଏସବୁକୁ ସଂଗ୍ରହ କରି ରଖିପାରିବା, ଯେହେତୁ ଏସବୁ ବାସି ହୁଏ ନାହିଁ। ତା ଛଡ଼ା ଯେତେବେଳେ ଆମେ ଦୁବ ତୋଳୁଛନ୍ତି, ଏଠି ଲକ୍ଷ୍ୟ କରିବା, ବହୁତ ଲୋକ ଦୁବକୁ ଚେରରୁ ଉପାଡ଼ି ନେଇ ପଳେଇ ଆସିଥାନ୍ତି। ସମୟ କମ୍ ଥାଏ, ନେଇଯିବା, ଘରେ ଯାଇ ବାଛିବା, ସେମିତି ଆମେ କରିବାନି। ଦୁବକୁ ଚୟନ କଲାବେଳେ ମଧ୍ୟ ଆମେ ତର୍ଜନୀ ଆଙ୍ଗୁଠି ସ୍ପର୍ଶ କରିବାନି ଏବଂ ଦୁବର ଅଗ୍ରଭାଗର କଅଁଳି ପତ୍ର, କଅଁଳି ପତ୍ର ବିଶିଷ୍ଟ, ମାନେ 3 ପତ୍ର ବିଶିଷ୍ଟ କିମ୍ବା 5 ପତ୍ର ବିଶିଷ୍ଟ ଦୁବକୁ ହିଁ ଆମେ ସବୁବେଳେ ଚୟନ କରିବା, ଯାହା ଭଗବାନ ଶ୍ରୀ ଗଣେଶଙ୍କୁ କ'ଣ ପ୍ରତ୍ୟେକ ଦେବାଦେବୀଙ୍କୁ ଯେଉଁମାନଙ୍କୁ ଦୁବ ଅର୍ପଣ କରାଯିବା କଥା ସମସ୍ତଙ୍କୁ ପ୍ରିୟ ହୋଇଥାଏ। ଶୁଖିଲା ଦୁବ ଏସବୁ କେବେ ବି ଆମେ ଭଗବାନଙ୍କୁ ପୂଜାରେ ଅର୍ପଣ କରିବା ନାହିଁ। ଯଦି ସୁବିଧା ନାହିଁ, ପୂର୍ବ ଦିନରୁ ଆମେ ଦୁବ ଆଣି ରଖିପାରିବା, କିନ୍ତୁ ସେ ଦୁବ ସତେଜ ଥିବା ଦରକାର। ବାସି ମଉଳି ଯାଇଥିବା, ଶୁଖି ଯାଇଥିବା ଦୁବ ବା ପତ୍ର ଫୁଲ ଏସବୁ ଭଗବାନଙ୍କୁ କେବେ ଅର୍ପଣ କରିବା ନାହିଁ, କେବଳ ତୁଳସୀ ଆଉ ବେଲପତ୍ର ବ୍ୟତୀତ। ଆଜିର ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଥିଲେ ଲାଇକ୍ ଟିକେ କରିବେ। ଯଦି ଉପାଦେୟ ଲାଗିଲା, ଆପଣ ନିଶ୍ଚିତ ସେୟାର କରି ଆପଣ ଅନ୍ୟମାନଙ୍କୁ ଜଣାଇବେ ବା ନିଜେ ବ୍ୟକ୍ତିଗତ ଭାବେ ଜଣାଇବେ।